ଫ୍ରେଣ୍ଡସ୍, ଓଡ଼ିଆ ଡ୍ରିମ୍ ମନିର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ହ୍ୱାଟ୍ସଆପ୍ରେ କହୁଥିଲେ ଗୋଟେ ଭଲ ଏର୍ଣ୍ଣିଂ ଆପ୍ଲିକେସନ୍ ଆଣିବା ପାଇଁ ଏବଂ ତା ସହିତ କିଛି ଟ୍ରାନଜାକ୍ସନ୍ ବିଷୟରେ କହିବା ପାଇଁ। ତ ଚାଲନ୍ତୁ ଆଜିର ସେ ଟପିକ୍ଟି ଆରମ୍ଭ କରିବା। ତ ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିନାହାନ୍ତି ସବସ୍କ୍ରାଇବ୍ ମାରିଦିଅନ୍ତୁ, ଘଣ୍ଟିଆ ଘଣ୍ଟିକୁ ଯେଉଁ ରହିଛି ତାକୁ ଦବାଇ ଦିଅନ୍ତୁ, ଯେତେବେଳେ ବି କୌଣସି ଭିଡ଼ିଓର ନୋଟିଫିକେସନ୍ ଯିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଜ ଫ୍ରେଣ୍ଡଙ୍କ ସହିତ ଗୋଟେ ସେୟାର ମୋଷ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନା ଆପଣଙ୍କର ଯେଉଁ ଲିଙ୍କ୍ ରହିଛି ସେ ଲିଙ୍କ୍ଟି ଡେସ୍କ୍ରିପ୍ସନ୍ରେ ଅଛି, ରିଫର୍ କୋଡ଼୍ ମଧ୍ୟ ଆପଣମାନଙ୍କ ଡେସ୍କ୍ରିପ୍ସନ୍ରେ ଅଛି। ତ ଲିଙ୍କ୍ରେ କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି, ଜେହାପ ମଲ୍ 91 ଏମିତି କୌଣସି ଆପ୍ଲିକେସନ୍ର ନା। ତ ଆପ୍ଲିକେସନ୍ଟି ଓପନ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଏଇଭଳିଆ ଗୋଟେ ଯେଉଁ ଇଣ୍ଟରେଷ୍ଟ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଲାଙ୍ଗୁଏଜ୍ ସିଲେ ଆପଣ ଆଗେ ବଢ଼େ ଯେଉଁ କ୍ଲିକ୍ କରିବେ ତାପରେ ତା ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଗୋଟେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଥିବ ସେ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଗୋଟେ ମୋବାଇଲ୍ ନମ୍ବର ସିକ୍ୟୁରିଟି ରିଜିନ୍ ପାଇଁ ମୁଁ ଗୋଟେ ମୋବାଇଲ୍ ନମ୍ବର ମୋର ଦେଇଦେଉଛି। ଠିକ୍ ଅଛି, ପ୍ଲିଜ୍ ଏଇ ନମ୍ବରରେ କି କଲ୍ ହିଁ କରିବେ ନାହିଁ। ଠିକ୍ ଅଛି, ତ ସେଣ୍ଡ ଓଟିପି ଉପରେ କ୍ଲିକ୍ କଲି, ଗୋଟେ ଓଟିପି ଆସିଯିବ ମୋ ନମ୍ବରକୁ, ଓଟିପି ଭେରିଫାଏ କରିନେବା। ଭେରିଫାଏ କଲା ପରେ ଆପଣଙ୍କୁ ସାଇନ୍ ଆପ୍ ବୋନସ୍, ଏଇ ଯେ ସାଇନ୍ ଆପ୍ ବୋନସ୍ ଆପଣମାନଙ୍କୁ 6 ଟଙ୍କା ମିଳିଯାଉଛି। ଦେଖିପାରୁଥିବେ ଏଇ ଯେ ସାଇନ୍ ଆପ୍ ବୋନସ୍ ଆପଣମାନଙ୍କୁ 6 ଟଙ୍କା ମିଳିଯାଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆପଣ କ'ଣ କରିବାର ଅଛି ନା ଆପଣଙ୍କ ପର୍ ଫ୍ରେଣ୍ଡକୁ ଏଇ ଯେଉଁ ଆପଣ ଦେଖୁଛନ୍ତି ନା ଅଭି ଆପ୍କେ ପ୍ରୋଫାଇଲ୍ ପୁରା କରେ ଓର ବଗେରା ବଗେରା ଯେଉଁ ଲେଖୁଛି 10 ପଏଣ୍ଟସ୍ ବୋନସ୍ ପାଇ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିନେବେ। ଠିକ୍ ଅଛି, ତ ପ୍ରୋଫାଇଲ୍ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ସେ କ'ଣ ଦେଖାଉଛି। ଠିକ୍ ଅଛି, ତ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିନେବେ। ପ୍ରୋଫାଇଲ୍ କମ୍ପ୍ଲିଟ୍ କଲାପରେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲାପରେ ଆପଣଙ୍କ ନିୟରେଷ୍ଟ ସିଟି ଯେକୌଣସି ଗୋଟେ ଭୁବନେଶ୍ୱର ଧରାଯାଉ, ମୋର ଭୁବନେଶ୍ୱର ସିଲେକ୍ଟ କରିନେବେ। ତ କ୍ଲିକ୍ କରିନେବେ, ଓକେ ପାଜନ ଆପଣଙ୍କର ହାଉସ୍ ୱାଇଫ୍ ବା ଯାହା ବି ହଉ ଦେଇଦେବେ। ତା ଏଇଠି ଆପଣଙ୍କୁ ମେନ୍ କାମ କରିବାର ଅଛି ରିଫର୍ କୋଡ଼୍। ଠିକ୍ ଅଛି, ତ ଏଇଠି ଆପଣଙ୍କୁ ନିଜ ଫ୍ରେଣ୍ଡର ରିଫର୍ କୋଡ଼୍ ପୁଟ୍ କରିବାର ଅଛି। ତ ଫ୍ରେଣ୍ଡର ରିଫର୍ କୋଡ଼୍ଟି ପୁଟ୍ କଲାପରେ ଆପଣଙ୍କୁ 20 MCAS ପଏଣ୍ଟ ମିଳିବ। ଠିକ୍ ଅଛି, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲାପରେ ଆପଣଙ୍କ ମୁଁ ଯେଉଁ ଡେସ୍କ୍ରିପ୍ସନ୍ରେ ଯେଉଁ ରିଫର୍ କୋଡ଼୍ ଦେଇଛି ସେଟା ପୁଟ୍ କଲାପରେ ଏବଂ ଏଇଠି ଆପଣଙ୍କୁ 10 MCAS ପଏଣ୍ଟ 20 MCAS ପଏଣ୍ଟ ମିଳିଯିବ। ତ ବର୍ତ୍ତମାନ କଥା ହେଉଛି ଫ୍ରେଣ୍ଡସ୍, ଯେ ଆପଣମାନଙ୍କର କେମିତି କ'ଣ ମୋଲ 91ରେ ରେଜିଷ୍ଟର କରିକି ଆପଣମାନେ 6 ଟଙ୍କା ଲେଖା ରିଫର୍ କମେଇବେ। ଠିକ୍ ଅଛି, ତ କିଛି ଭାଇ ଅଛନ୍ତି ରିଫର୍ କରିଦେବେ, ତ ଯେଉଁମାନେ ଚାହୁଁନାହାନ୍ତି ରିଫର୍ କରିବା ପାଇଁ 1 ଡିଭାଇସ୍ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ତ ଆପ୍ଲିକେସନ୍ଟି ମନେ ରଖିଥିବେ ଏଇ ଆପ୍ଲିକେସନ୍ର ଏଇ ମେନ୍ ଆପ୍ରେ କାମ ଶେଷ, ଆପଣଙ୍କୁ ବର୍ତ୍ତମାନ ରିଡିମ୍ କରିବାର ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରାଯାଇଛି ଏ ଆପ୍ଲିକେସନ୍ର ଯେଉଁମାନେ ଏମ୍ଆଇ ୟୁଜର୍ ସେମାନେ ଆପ୍ ବନେଇ ପାରିବେ, ଯେଉଁମାନେ ଏମ୍ଆଇ ୟୁଜର୍ ନୁହନ୍ତି ସେମାନେ ପାରାଲା ସ୍ପେସ୍ ଲାଇଟ୍କୁ ୟୁଜ୍ କରନ୍ତୁ। ଠିକ୍ ଅଛି, ପାରାଲା ସ୍ପେସ୍ ୟୁଜ୍କୁ ଲାଇଟ୍କୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ବାରମ୍ବାର ସେଇ ଆପ୍ଲିକେସନ୍ର ଲୋଗୋ ଆପଣମାନେ ଆଉ ଥରେ ବନେଇ ପାରିବେ। ତ ନେକ୍ସଟ ମୁଁ ମଧ୍ୟ କହିଦେଉଛି ମଲ୍ ଏକାଲାବେଳକୁ ପୁଣି ଓପନ୍ କରିବେ। ଓପନ୍ କଲା ପରେ ତ ଏଇଠି ଦେଖିବାର, ଏଇଠି ମୋର ରିଫର୍ କୋଡ଼୍ ଅଛି LTNBZ, ଦେଖିବାର ତ LTNBZ। ଠିକ୍ ଅଛି, ତ ବର୍ତ୍ତମାନ ସେଇ ରିଫର୍ କୋଡ଼୍ଟି ମୁଁ ସେଠି ପୁଟ୍ କରିବି। ଠିକ୍ ଅଛି, ପୁଣି ଗୋଟେ ନମ୍ବର ଦେଇଦେବେ, ନମ୍ବର ଦେଇ ଆପଣ ଆଗେ ବଢ଼େଇବା ଉପରେ କ୍ଲିକ୍ କରିଦେବେ। ଆଗେ ବଢ଼େଇବା ଉପରେ କ୍ଲିକ୍ କଲାପରେ ପୁଣି ଗୋଟେ ନମ୍ବର ଏଠି ଆପଣଙ୍କୁ ଗୋଟେ ନମ୍ବର ଦେବା ପାଇଁ ପଡ଼ିବ। ତ ନମ୍ବରଟି ଦେଇଦେବା, ଗୋଟେ ସିକ୍ୟୁରିଟି ରିଜ୍ ପାଇଁ ମୁଁ ଆପଣଙ୍କ ନମ୍ବରଟି ଦେଇକି ସାଇନ୍ ଅପ୍ ପ୍ରୋସେସ୍ ଫୁଲ୍ କରିନେଉଛି। ଠିକ୍ ଅଛି, ତ ଭେରିଫାଏ କଲାପରେ ଆପଣମାନଙ୍କୁ କ'ଣ କରିବାର ଅଛି ବର୍ତ୍ତମାନ ଅଭି ଆପଣଙ୍କ ପ୍ରୋଫାଇଲ୍ ପୁରା କରିବାର ଅଛି। ଠିକ୍ ଅଛି, ତ ଏଇଠି ଆପଣଙ୍କୁ ଯାହା ବି ଆପଣଙ୍କ ପ୍ରୋଫାଇଲ୍ ବଗେରା ବଗେରା ନାଁ ଫାଁ ଯାହା ସେତା ଗୋଟେ ଦେଇଦେବେ, ଦେଇଦେଲା ପରେ ଆପଣଙ୍କୁ ଫଲ୍ଦୁ ତ ଯାହା ଗୋଟେ ନାଁ ଦେଇଦେଲେ ଆପଣଙ୍କର ଜନ୍ମସ୍ଥାନ ଟିକେ କମ୍ କରିଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଜନ୍ମସ୍ଥାନ କମ୍ କରିଦେବେ, ଜେଣ୍ଡର ସିଲେକ୍ଟ କରିଦେବେ ଆପଣ ଫିମେଲ୍ କି ମେଲ୍। ତ ନେକ୍ସଟ ଆପଣଙ୍କର ଗୋଟେ ସିଟି ସିଲେକ୍ଟ କରିଦେବେ, ସେଇ ସେମ୍ ପ୍ରୋସେସ୍ ଭାଇ ଯେଉଁଟା ଯେଉଁ ପ୍ରୋସେସ୍ଟା କହିଲି। ଠିକ୍ ଅଛି, ଅକପାଜନ ଆପଣଙ୍କର ହାଉସ୍ ୱାଇଫ୍ ଅନ୍ଏମ୍ପ୍ଲଏଡ଼୍ ଯାହା ବି ଆପଣ ଦେଇଦେବେ। ବର୍ତ୍ତମାନ କାମ ହେଉଛି ଆପଣଙ୍କ ରିଫର୍ କୋଡ଼୍, ରିଫର୍ କୋଡ଼୍ଟି କ'ଣ ରହିଛି ଆଉ ଥରେ ଦେଖିନେବା। ଦେଖନ୍ତୁ, ତ LTNBZ ଦେଖିବା, LTNBZ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇଥିଲି ମୋର ଏଠି 6 ଟଙ୍କା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ରିଫର୍ଟି ଫୁଲ୍ଫିଲ୍ କରିକି ଆଉ ଗୋଟେ ରିଫର୍ ଫୁଲ୍ଫିଲ୍ କରିକି ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲାପରେ ଆପଣଙ୍କ ମୋର ରିପୋର୍ଟଟି ବର୍ତ୍ତମାନ ଫୁଲ୍ଫିଲ୍ ଆପଣଙ୍କ ସାମ୍ନାରେ ହେଇଗଲା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୋ 6 ଟଙ୍କା ତ ଏଇଟାକୁ ରିଫ୍ରେଶ୍ କରିନେବା।
ତ ରିଫ୍ରେଶ୍ କଲାପରେ ମୁଁ ଆପଣଙ୍କୁ ଦେଖେଇ ଦେଇ ଦେଖନ୍ତୁ ମୋର 6 ଟଙ୍କା ଥିଲା କେତେ ଟଙ୍କା ହୋଇଛି ପର୍ ରିଫର୍ ଆପଣଙ୍କୁ କେତେ ଟଙ୍କା ସେ ଦେଉଛି ଠିକ୍ ଅଛି ତ 10 MKS ପଏଣ୍ଟ ମଧ୍ୟ ଆପଣ ସେମାନେ ମିଳିଗଲା ଦେଖିପାରୁଥିବେ ଯେ 10 MKS କ୍ରେଡ଼ିଟ୍ ଯେ ରେଜିଷ୍ଟ୍ରେସନ୍ ବୋନସ୍ ଠିକ୍ ଅଛି ତ ଫ୍ରେଣ୍ଡସ୍ ନା ଏଇଟାକୁ ଏଇ ଯେଉଁ 3 ଟଙ୍କା ଆସିଲା ବର୍ତ୍ତମାନ ଆପଣଙ୍କୁ ରିଡିମ୍ କରିବାର ଅଛି ଠିକ୍ ଅଛି ତ ରିଡିମ୍ କରିବା ପାଇଁ କ'ଣ 3 ବଟନ୍ରେ କ୍ଲିକ୍ କରିବେ କ୍ଲିକ୍ କଲାପରେ ଆପଣମାନଙ୍କର ୱାଲେଟ୍ ଉପରେ କ୍ଲିକ୍ କଲେ ୱାଲେଟ୍ ଉପରେ କ୍ଲିକ୍ କଲାପରେ ଥରେ ମାତ୍ର ଆପଣଙ୍କୁ ୱିଡ୍ର କରିବା ପାଇଁ ଦେବ ୱିଡ୍ର ଉପରେ କ୍ଲିକ୍ କରିନେଲେ ୱିଡ୍ର ଉପରେ କ୍ଲିକ୍ କଲାପରେ ଆପଣମାନଙ୍କର ୱିଡ୍ର ଉପରେ କ୍ଲିକ୍ କଲେ ଆପଣ ପେଟିଏମ୍ ଥିବା ମୋବାଇଲ୍ ନମ୍ବର ଗୋଟେ ଯେକୌଣସି ଗୋଟେ ପେଟିଏମ୍ ଥିବା ମୋବାଇଲ୍ ନମ୍ବର ଦେବେ ଧରାଯାଉ ମୁଁ ପେଟିଏମ୍ ଥିବା ମୋବାଇଲ୍ ନମ୍ବର ଦେଇଦେଉଛି ଆପଣଙ୍କ ସାମ୍ନାରେ ଲାପଟପ୍ ଆମାଉଣ୍ଟରେ ଦେବେ 3 ଠିକ୍ ଅଛି ତ ୱିଡ୍ର ଉପରେ ଆପଣମାନେ କ୍ଲିକ୍ କରିଦେବେ କନଫର୍ମ ଉପରେ କ୍ଲିକ୍ କରିବେ କ୍ଲିକ୍ କଲାପରେ ଆପଣଙ୍କ ସାମ୍ନାରେ ୱିଡ୍ର ହେଇଗଲା ଠିକ୍ ଅଛି ତ ୱିଡ୍ର ହେଇଗଲା ବର୍ତ୍ତମାନ ଆପଣଙ୍କ ପେଟିଏମ୍ ବର୍ତ୍ତମାନ ମୁଁ ପେଟିଏମ୍ରେ ଯାଇକି ଦେଖାଉଛି ଦେଖନ୍ତୁ ଏଇଟା ମୋ ମେନ୍ ଆକାଉଣ୍ଟ ନୁହଁ ତ ଏଇଟା ମୋର ଆପଣଙ୍କର ପାରାଲା ସ୍ପେସ୍ ଆକାଉଣ୍ଟ ଠିକ୍ ଅଛି ତ ବର୍ତ୍ତମାନ ୱିଡ୍ର ହେଇଗଲା ପରେ ତ ଦେଖନ୍ତୁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ପେଟିଏମ୍ ମୋର ମେସେଜ୍ ଆସିଗଲା ଆପଣଙ୍କୁ ବଗେରା ବଗେରା ତ 3 ଟଙ୍କା କ'ଣ କାଟିବା କଥା କାଟେ 10 ପଇସା ନା 20 ପଇସା କ'ଣ କାଟିବା କଥା କାଟିଲା କାଟିଲା ପରେ ଆପଣଙ୍କର ରିଡିମ୍ ହେଇଯାଇଛି ବର୍ତ୍ତମାନ ପେମେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ତ ଦେଖନ୍ତୁ ଫ୍ରେଣ୍ଡସ୍ 2.80 ପଇସା ମୋର ଅଲଗା ମୋବାଇଲ୍ରେ ଗୋଟେ ଆପଣଙ୍କୁ ଏଟିଏମ୍ ଆଉ ଖୋଲିକି ଦେଖାଉଛି ଦେଖନ୍ତୁ 2.80 ପଇସା ମୋର ଆସିସାରିଛି କେଉଁଠୁ ଆସିଛି ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କ କ୍ୟାସ୍ବ୍ୟାକ୍ ରିସିଭ୍ଡ ଫ୍ରମ୍ Money91 ଯାହାବି ୟାଙ୍କ ଆପ୍ଲିକେସନ୍ ନାହିଁ ଥାଉ ତ ଆପ୍ଲିକେସନ୍ଟିକୁ ମୋଷ୍ଟ ୟୁଜ୍ କରନ୍ତୁ ଏବଂ ରିଫର୍ କୋଡ଼୍ଟି ମୋଷ୍ଟ ଦିଅନ୍ତୁ ଠିକ୍ ଅଛି ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡ ଜୟ ଜଗନ୍ନାଥ ଏବଂ ଫ୍ରେଣ୍ଡସ୍ ଆପଣଙ୍କ ମୋବିକ୍ୱିକ୍ ଏବଂ ଆପଣଙ୍କର ଆପଣ ଟ୍ରୁ କଲର୍ରେ ଗୋଟେ ଭଲ ଟ୍ରାନ୍ଜାକ୍ସନ୍ ଅଫର୍ ଚାଲିଛି ଟ୍ରାନ୍ଜାକ୍ସନ୍ ଅଫର୍ଟି ଲାଷ୍ଟରେ ଆପଣଙ୍କୁ ଦେଖେଇଦେଉଛି ଦେଖନ୍ତୁ ତ ଟ୍ରାନ୍ଜାକ୍ସନ୍ ଅଫର୍ଟି ହେଉଛି ତ ଦେଖନ୍ତୁ ଟ୍ରାନ୍ଜାକ୍ସନ୍ ଅଫର୍ଟି ହେଉଛି ଗୁଲକ୍ କ୍ୟାସ୍ବ୍ୟାକ୍ ମାନେ ଆପଣଙ୍କ ଏଇ ମାସରେ ଯଦି ନଭେମ୍ବର ମାସରେ ଆପଣ ଫାଷ୍ଟ ୟୁ ପି ଆଇ ଟ୍ରାନ୍ଜାକ୍ସନ୍ ଗୋଟେ ନା ଗୋଟେ ଗୁଲକ୍ ଆପଣଙ୍କର ବାଜିବ ଯଦି ମିନିମମ୍ ଆମାଉଣ୍ଟ ସୁଟ୍ ବି 1000 ଟଙ୍କା ଏବଂ ମ୍ୟାକ୍ସିମମ୍ ଆମାଉଣ୍ଟ ସୁଟ୍ ବି 7000 ଟଙ୍କା ତ 7000 ଟଙ୍କା ପର୍ଯ୍ୟନ୍ତ ଆପଣ ପଠାଇଲେ ବା 1000 ଟଙ୍କା ପଠାଇଲେ ଆପଣମାନଙ୍କର ଗୋଟେ ଗୁଲକ୍ ବାଜିବ ସେ ଗୁଲକ୍ରେ ଆପଣଙ୍କୁ କ୍ୟାସ୍ବ୍ୟାକ୍ ରହିଥିବ ଠିକ୍ ଅଛି ତ ଅଫର୍ଟି ବଢ଼ିଆ ଅଫର୍ଟେ ମୋବିକ୍ୱିକ୍ ପ୍ରତି ମାସ ଆପଣମାନଙ୍କୁ ଅଫର୍ ଦେଉଛି ତ ନିହାତି ଆପ୍ଲିକେସନ୍ ଅଫର୍ଟିକୁ ଲୁଟନ୍ତୁ ଏବଂ ଯଦି ମୋବିକ୍ୱିକ୍ ବର୍ତ୍ତମାନ ସାର୍ ଡାଉନଲୋଡ଼୍ କରୁନାହାନ୍ତି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି ଡାଉନଲୋଡ଼୍ କରିନିଅନ୍ତୁ ତ ରହୁଛି ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡ୍ ଜୟ ଜଗନ୍ନାଥ